23 ବର୍ଷ ପରେ ସେଇ ରାଜନୈତିକ ଦଳ ଓଲ୍ଡ ୱାଇନ୍ ଇନ୍ ନ୍ୟୁ ବଟଲ୍ କାର୍ଯ୍ୟକ୍ରମ କରୁଛନ୍ତି। ହାସ୍ୟାସ୍ପଦ ମୁଁ କହିବି। ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ପ୍ରଥମ ବର୍ଷ ଥିଲା କି ଦ୍ୱିତୀୟ ବର୍ଷ କି ଦ୍ୱିତୀୟ ଟର୍ମ ଥିଲା, ଏଇଠି ସବୁ ଶୋଭା ଦେଉଥିଲା। ଏବେ ମୋତେ ଲାଗୁଛି ଲୋକମାନେ ବି ଚାହୁଁନାହାନ୍ତି, ଲୋକମାନେ ବି କୌଣସି ପ୍ରକାର ତାଙ୍କ ଭିତରେ ବିଜୁ ଜନତା ଦଳକୁ ଆଉ ତାଙ୍କର କାର୍ଯ୍ୟକ୍ରମକୁ ନେଇକି ଉତ୍ସାହ ନାହିଁ। ଆଉ ମୁଁ ଯେମିତି ମୁଁ କହିଲି, ମୁଁ ପୁଣି କହିବି ଯେ ଇଟ୍ ଇଜ୍ ଓଲ୍ଡ ୱାଇନ୍ ଇନ୍ ନ୍ୟୁ ବଟଲ୍। ଚେଷ୍ଟା କରୁଛନ୍ତି କିଛି ନବୀକରଣ କରିବା ପାଇଁ, କିଛି ଇନୋଭେସନ୍ ଆଣିବା ପାଇଁ, କିଛି ନୂଆ ଦେଖାଇବା ପାଇଁ, କିନ୍ତୁ ଦେଖାଇବେ କ'ଣ? ବର୍ତ୍ତମାନ ଯେଉଁ ପରିଭାଷା ଅଛି ବିଜୁ ଜନତା ଦଳର, ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ସମସ୍ତେ ଜାଣିଛନ୍ତି କେଉଁ ପ୍ରକାରର ଗଭର୍ନାନ୍ସ ମଡ଼େଲ। ଆଉ ଯଦି ଦଳ ଭିତରେ ଏଇ କାର୍ଯ୍ୟକ୍ରମ କରିବେ, ଏଇଟା ତ ହାସ୍ୟାସ୍ପଦ। ଯେଉଁ ଦଳର ମୁଖିଆ, ଯେଉଁ ଦଳର ଅଧ୍ୟକ୍ଷ, ତାଙ୍କର ଉତ୍ତରୀୟ ପିନ୍ଧିବାକୁ ଭଲ ପାଉନାହାନ୍ତି, ବ୍ୟାଜ୍ ଲଗାଇବାକୁ ଭଲ ପାଉନାହାନ୍ତି, ଆଉ ସେ ବି ସେଇ ଦଳ ବିଷୟରେ ମୁଁ କ'ଣ କହିବି? ଆଉ ସେ ଦଳର ବିଚାରଧାରା ବିଷୟରେ କ'ଣ କହିବି? ଭାରତୀୟ ଜନତା ପାର୍ଟି ହେଉଛି କାଡର୍ ବେସ୍ ପାର୍ଟି, ବିଚାରଧାରା ଆଧାରିତ ପାର୍ଟି। ଆଉ ଆମେ ଉତ୍ତରୀୟ ପିନ୍ଧିକି ବହୁତ ଗର୍ବ ଅନୁଭବ କରୁଛୁ। ସବୁବେଳେ ଆପଣ ଦେଖୁଥିବେ ଆମେ ଉତ୍ତରୀୟ ପିନ୍ଧିକି ବୁଲୁଛୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଆମମାନେ ସମସ୍ତେ ଯେତେ ବି କର୍ମୀ ଅଛନ୍ତି ଗାଁ ଗାଁରେ, ଆମେ ସମସ୍ତେ ଉତ୍ତରୀୟକୁ ନେଇକି ବହୁତ ଆନନ୍ଦିତ, ବହୁତ ଗର୍ବିତ। ତ ମୁଁ ତ ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀକୁ ପଚାରିବି ଯେ ଆଗ ତାଙ୍କର ଯେ ମୁଖ୍ୟ ଅଛନ୍ତି, ତାଙ୍କୁ କୁହନ୍ତୁ ଯେ ଉତ୍ତରୀୟ ତାଙ୍କର ଉତ୍ତରୀୟକୁ ନେଇକି ଗର୍ବ ଅନୁଭୂତି କରନ୍ତୁ। ଗର୍ବ ଯେଉଁ ପର୍ଯ୍ୟନ୍ତ ଅନୁଭବ ହେବ ନାହିଁ, ଏହି ସବୁ କାର୍ଯ୍ୟକ୍ରମ କଲେ କିଛି ଲାଭ ନାହିଁ, ବିଜୁ ଜନତା ଦଳ ଲୋକପ୍ରିୟ ହୋଇପାରିବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।